ସୁପ୍ରଭାତ ପିଲାମାନେ, ଆଜିର କ୍ଲାସ୍ ବହୁତ ଖାସ ଅଟେ, କାରଣ ଏହା ପରିବେଶ ଅଧ୍ୟୟନର ଶେଷ କ୍ଲାସ୍ ଅଟେ। ଆଜି ଆମେ ପଢ଼ିବା ଆମ ପୁସ୍ତକର ଶେଷ ପାଠ। କିନ୍ତୁ ବହି ଖୋଲିବା ପୂର୍ବରୁ ଟିକେ କୁହ, ଏହି ବିଷୟର ପୂର୍ବ ଶ୍ରେଣୀରେ ତମେ କ'ଣ କ'ଣ ପଢ଼ିଥିଲ? ଆମେ ପ୍ରକୃତିର ପରିସହ ମିଶିଲେ ଓ ଶିଖିଲେ ଗଛ, ପତ୍ର ଓ ପଶୁ ବିଷୟରେ। ଏକ ଟୋପା ସହ ଆମେ ବର୍ଷା, ନଦୀ, ପୋଖରୀ ଓ ପାଣିର ମହତ୍ତ୍ୱ ବିଷୟରେ ଶିଖିଲେ। ଆମେ ଅଲଗା ପ୍ରକାରର ପରିବାର ସହ ମିଶିଲେ ଆମେ ଶିଖିଲେ କି ଲୋକ ଅଲଗା ଅଲଗା କାମ କରନ୍ତି, ଅଲଗା ଅଲଗା ପ୍ରକାରରେ ଏଠାରୁ ସେଠାକୁ ଯାଆନ୍ତି ଓ ସେମାନେ ଅଲଗା ଅଲଗା ପ୍ରକାରର ଘରେ ରହନ୍ତି। ଆମେ କଥା ହେଲେ ଅଲଗା ଅଲଗା ଖାଇବା ବିଷୟରେ ଓ ଶିଖିଲେ କି ଏହି ଖାଇବା କିପରି ଓ କେଉଁ ପ୍ରକାରର ବାସନରେ ତିଆରି ହୁଏ। ଆମେ ଆଉ ମଧ୍ୟ କେତେ ଜିନିଷ ଶିଖିଲେ, ଯେପରି ମାଟିର ବ୍ୟବହାର, କପଡ଼ା କିପରି ତିଆରି ହୁଏ ଓ ସଜାଯାଏ, ଓ ହଁ, ଡାହାଣ ଓ ବାମ କ'ଣ ଅଟେ। ସାବାସ, ତମକୁ ତ ପାଖାପାଖି ସବୁ କିଛି ମନେ ଅଛି। ଆଚ୍ଛା, ଏବେ ଏହା କୁହ, ଆମେ ଏହି ସବୁ ବିଷୟରେ ପଢ଼ିଲେ କାହିଁକି? କାରଣ ଏହା ସବୁ ବହିରେ ଅଛି। ଆଚ୍ଛା, ଚାଲ ତେଣୁ ଏବେ ଏହା ଶିଖିବାକୁ ଚେଷ୍ଟା କରିବା ଯେ ଏହା ବହିରେ କାହିଁକି ଅଛି। ଆମେ ସମସ୍ତେ ବଡ଼ ହଲ୍କୁ ଯିବା ଓ ଏକ ଖେଳ ଖେଳିବା। ପିଲାମାନେ, ଯେଉଁ ଜିନିଷ ବିଷୟରେ ଆମେ କ୍ଲାସ୍ରେ ଚର୍ଚ୍ଚା କଲେ ସେଥିରୁ କିଛି ଚିତ୍ର ମୁଁ ଏଇଠି ଭୂମିରେ ରଖିଦେଇଛି, ଟିକେ ଲକ୍ଷ୍ୟ କର। ଏବେ କୌଣସି ଦୁଇଟି ପିଲା ଆଗକୁ ଆସ, ଯେମିତି ଆମେ ଏଇ ଖେଳ ଆଗକୁ ବଢ଼ାଇ ପାରିବା। ସାବାସ ସମୀନା ଓ ରାଜୁ। ସମୀନା, ତମେ ଏଇ ଚିତ୍ର ମଧ୍ୟରେ ଥିବା ଗୋଲ ଭିତରେ ଠିଆ ହେଇଯାଅ। ରାଜୁ, ତମେ ଭାବ କି ସମୀନାର ଆଖପାଖରେ ପଡ଼ିଥିବା ଚିତ୍ର ମଧ୍ୟରୁ କାହା ସହ ତାର ସମ୍ପର୍କ ଅଛି। ପୁଣି ସେଇ ଚିତ୍ରଠାରୁ ସମୀନାକୁ ଗାର ଟାଣି ଯୋଡ଼। ହେଇଗଲା ମ୍ୟାଡାମ। ରାଜୁ, ମୋର ଏକ ପୋଷାକ କୁକୁର ମଧ୍ୟ ଅଛି। ନିଅ, କୁକୁର ପର୍ଯ୍ୟନ୍ତ ମଧ୍ୟ ଗାର ଟାଣିଦେଲି। ଟିନା, ଏବେ ତମେ ଆଗକୁ ଆସ, ଭାବ ଓ କୁହ ଘରକୁ କେଉଁ ଜିନିଷ ସହିତ ଯୋଡ଼ିବା। ମୁଁ ଘରକୁ ଯୋଡ଼ିବି ପାଣି ସହ। ପିଲାମାନେ କୁହ, ଘର କେଉଁ ଜିନିଷରୁ ତିଆରି ହୁଏ? ଇଟା, ମାଟି ଓ ପାଣିରେ, ଆଉ କାଠରୁ ମଧ୍ୟ, ଯାହା ଆମକୁ ଗଛରୁ ମିଳିଥାଏ। ସାବାସ ପିଲାମାନେ, ଏବେ ସମସ୍ତେ ଜଣେ ଜଣେ କରି ଆସ, ପ୍ରତ୍ୟେକ ଚିତ୍ରକୁ ଅଲଗା ଅଲଗା ଜିନିଷ ସହ ଯୋଡ଼ ଯାହା ସହ ତାର ସମ୍ପର୍କ ଅଛି। ସମୀନା, ଏବେ ତମେ ମଧ୍ୟ ଗାର ଟାଣି ପାରିବ। ଆଗକୁ ଆସିବାରୁ ଧନ୍ୟବାଦ। ବହୁତ ଭଲ। ଏବେ କିପରି ଲାଗୁଛି ଏଇ ପୁରା ଚିତ୍ର? ଏହା ତ ଜାଲ ପରି ଲାଗୁଛି। ଏହାକୁ ଆମେ ଜୀବନର ଜାଲ ମଧ୍ୟ କହିପାରିବା। ଆମର ଶେଷ ପାଠ ତ ଏଇଆ ଅଟେ। ସଂସାରର ପ୍ରତ୍ୟେକ ଜିନିଷ ଆଉ କୌଣସି ଜିନିଷ ସହ ଯୋଡ଼ି ହେଇଥାଏ। ଏହି ଖେଳ ଜରିଆରେ ଆମେ ଏହା ଜାଣିବାକୁ ଚେଷ୍ଟା କଲେ। ଏବେ ଚାଲ ଶ୍ରେଣୀକୁ ଯାଇ ଏହାର ପଢ଼ା ପୂରା କରିବା। ଆଉ ହଁ, ଘରକୁ ଯାଇ ସମସ୍ତ ପିଲା ନିଜ ଆଖପାଖର ଜିନିଷ ସହ ଏହା ଅଭ୍ୟାସ ନିଶ୍ଚୟ କରିବା।